ଆମ ଓଡ଼ିଶାରେ ପ୍ରଥମ ଥର ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଅଛି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଗୌରବର କଥା। ଆଜିର ଏହି ରେସିପି ଓଡ଼ିଶା ହକି ୱାର୍ଲଡ଼ କପ୍ ନାମରେ କରିଲି। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜିଟେବୁଲ୍। ଆସନ୍ତୁ ଦେଖିନେବା ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ। ଏହିସବୁ ଭେଜିଟେବୁଲ୍କୁ ନେଇ ପ୍ରସ୍ତୁତ କରିବା ମିକ୍ସ ଭେଜିଟେବୁଲ୍। ପ୍ରଥମେ ଆମେ ପନିପରିବାକୁ ସେଲ ଫ୍ରାଏ କରିବା। ଏହିପରି ଭାବରେ ଟିକେ ବଡ଼ ବଡ଼ ସାଇଜ୍ର କାଟିବା। ଶୀତ ଦିନରେ ତ ମଟର, ଗାଜର, ବିନ୍ସ, କୋବି ଖୁବ୍ ସତେଜ ପନିପରିବା ମାର୍କେଟକୁ ଆସିଥାଏ। ଏହି ସିଜିନ୍ରେ ସମସ୍ତେ ମିକ୍ସ ଭେଜିଟେବୁଲ୍ କରିଥାନ୍ତି, କିନ୍ତୁ ମିକ୍ସ ଭେଜିଟେବୁଲ୍ କରିବାର ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା। ଆପଣମାନେ ବାହାଘର, ବ୍ରତଘର, ରେଷ୍ଟୁରାଣ୍ଟରେ ଖାଉଥିବେ, କିନ୍ତୁ ଆଜି ଆମେ ଘରେ ତିଆରି କରିବା ଅତି ସାଧାରଣ ମସଲାରେ, କିନ୍ତୁ ଟେଷ୍ଟ ପୁରାପୁରି ରେଷ୍ଟୁରାଣ୍ଟ ପରି ଲାଗିବ। ତେଣୁ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ଆପଣମାନେ ଯେକୌଣସି ଅକେଜନରେ ଏହାକୁ କରିପାରିବେ। ଆପଣ ଯେକୌଣସି ଡିସ୍ କରିଥାନ୍ତୁ ନା କାହିଁକି, ତା ସହିତ ଯଦି ମିକ୍ସ ହେଇଯାଇଥାଏ, ତାହେଲେ ଖାଇବା ପାଇଁ ମଜା ଆସିଯାଇଥାଏ। ଏବେ ଦେଖନ୍ତୁ, ଆମର ପନିପରିବା ସବୁ ସେଲୋ ଫ୍ରାଏ ହେଇଗଲାଣି। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଗୋଟା ମସଲାକୁ ହାଲକା ଉଷୁମ କରି ଏହା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟା ମସଲାରେ ଗୋଟା ଧଣିଆ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ, ଏହାକୁ ଆମେ ହାଲକା ଉଷୁମ କରିବା। ଏବେ ଦେଖନ୍ତୁ, ଏହା ହାଲକା ଉଷୁମ ହେଇଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ 2 ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ତାପରେ ଗୋଟେ ଟମାଟୋକୁ ଏବଂ କିଛି କାଜୁକୁ ଦେଇଦେବା। ତାପରେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆମେ ଦେଖିଦେବା ଆମର ଟମାଟୋ ସିଝିଗଲାଣି କି। ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ ଆମେ ମସଲାକୁ କଷିବା। ପ୍ରଥମେ ଆମେ 5ରୁ 6 ଚାମଚ ରିଫାଇନ୍ ତେଲ ଗରମ କରିବା। ତାପରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଦେଇଦେବା। ଆପଣ ଗୁଆ ଘିଅ ବଦଳରେ ବଟରରେ ମଧ୍ୟ କରିପାରିବେ। ଘିଅ କିମ୍ବା ବଟରରେ କଲେ ଏହାର ଟେଷ୍ଟ ଭଲ ଲାଗିବା ସହିତ ବାସ୍ନା ମଧ୍ୟ ଭଲ ଆସିଥାଏ। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଏଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଡାଲଚିନି ଏବଂ ଗୋଲମରିଚକୁ ଦେଇଦେବା। ଏହା ତେଲରେ ଫୁଟିଗଲା ପରେ ସେଥିରେ ଆମେ ଏଡ଼୍ କରିଦେବା ଚାରୋଟି ଚପ୍ ପିଆଜ। ଏହା ତେଲରେ ଅଧା ଅଧି ଫ୍ରାଏ ହେଇସାରିଲା ପରେ ତାପରେ ସେଥିରେ ଆମେ ଏଡ଼୍ କରିଦେବା ଦୁଇଟି ରସୁଣ ଏବଂ 2 ଟେବୁଲ୍ ସ୍ପୁନ୍ ଅଦା ଛେଚା। ମୁଁ ଏଠି ଅଦା ରସୁଣକୁ କାଟିକି ଦେଇଛି। ଆପଣ ଚାହିଁଲେ ବାଟିକି ଦେଇପାରିବେ, କିନ୍ତୁ କାଟିକି ଦେଲେ ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ପିଆଜ ସେଲୋ ଫ୍ରାଏ ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିଦେବା ଦୁଇଟି ରସୁଣ। ଏହାକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ସେଥିରେ ଆମେ ଏଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ ଅଦା ଛେଚା। ଏଇ ଭାଜି ହେବା ସମୟ ମଧ୍ୟରେ ଆସନ୍ତୁ ଆମେ ଯେଉଁ କାଜୁ ଏବଂ ବିଲାତିକୁ ଭାଜିକି ରଖିଥିଲୁ, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ କିଛି ଆମେ ଏଡ଼୍ କରିଦେବା କ୍ଷୀର ଏବଂ କ୍ଷୀର ସର। ଏହାକୁ ଆମେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା। ଏହିପରି ଭାବରେ ଆପଣ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଦେଖନ୍ତୁ, ଆମର ପିଆଜ, ଅଦା, ରସୁଣ ପୁରା ଅଧା ଅଧି କଷି ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଏବଂ ସ୍ୱାଦ ଅନୁସାରେ ଲୁଣ। ଏହିସବୁ ମସଲା ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ କାଜୁ ଏବଂ ବିଲାତିକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ଏହାକୁ ଆମେ ଦେଇ କିଛି ସମୟ କଷିବା। ଏହାକୁ ଆମେ ବେଶୀ ସମୟ କଷିବାନି, ଯେହେତୁ ଆମେ ବିଲାତି ଏବଂ କାଜୁକୁ ପାଣିରେ ସିଝେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଛୁ, ସେଥିପାଇଁ ଆମେ ଏହାକୁ ବେଶୀ ସମୟ କଷିବାନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏହି ମସଲା ଦେଇ ସାରିଲା ପରେ ଜାରରେ ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ କଷିବା। ତାପରେ ଆମେ ଭାଜିକି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ଗୁଣ୍ଡ ମସଲାକୁ ଦେଇ ଏହାକୁ ଆମେ କିଛି ସମୟ କଷିବା। ଆପଣ ଗୋଟା ଧଣିଆ, ଗୋଟା ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଦେବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ ମସଲା କଷି ହେଇସାରିଲାଣି। ଫ୍ରାଏ କରିଥିଲୁ ପନିପରିବାକୁ ଦେଇ ଏହାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ମୁଁ ଏଠି ପନିରକୁ ଫ୍ରାଏ କରିନି, ଆପଣ ଚାହିଁଲେ ପନିରକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ଯଦି ରେସିପି ଭଲ ଲାଗେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। କିଛି ଆମେ ପନିର ଦେଇ ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା। 1ରୁ ତ 2 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ସେଥିରେ କିଛି ଆମେ ଏଡ଼୍ କରିଦେବା ଧଣିଆ ପତ୍ର, କସ୍ତୁରୀ ମେଥି, କସ୍ତୁରୀ ମେଥିକୁ ଏହିପରି ଭାବରେ ହାତରେ କ୍ରସ୍ କରିକି ଦେବେ। ଏହିପରି କଲେ ଏହାର ବାସ୍ନା ଭଲ ଆସିଥାଏ। ଏବଂ ସେଥିରେ କିଛି ଆମେ ଗାର୍ନିସିଂ ପାଇଁ କଟା ବିଲାତି ଏବଂ ଗ୍ରେଟ୍ ପନିରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜିଟେବୁଲ୍। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।